ପୁଅ ସେବାରେ ମା ବାପା ସାହାଯ୍ୟ ପାଇଁ ସାହି ପଡ଼ିଶାରେ। 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିବା ମା କେବେ ପିଲାର ଦୁଃଖକୁ ଦେଖିପାରିବ ନାହିଁ। ମାର ଆଖିରେ ଲୁହ ବଢ଼ିଲା ପୁଅ, ରୋଜଗାରିଆ ପୁଅର ଏ ଅବସ୍ଥା ଦେଖି ବୋଲ ନ ମାନି ଗଡ଼ି ଚାଲିଛି ଲୁହ। ଆଜକୁ ବର୍ଷେ ତଳେ ଜାଣନ୍ତି ତାଙ୍କ ପୁଅର ଦୁଇଟି କିଡନୀ ପୁରା ଖରାପ ହୋଇଯାଇଛି। ଅସୁସ୍ଥ ହୋଇ ସେ ବଡ଼ ଡାକ୍ତରଖାନାରେ ପଡ଼ି ରହି ଚିକିତ୍ସା ହେଉଛନ୍ତି। ସେପଟେ ବାପା ସାହି ପଡ଼ିଶାରେ ସାହାଯ୍ୟ ଯୋଗାଡ଼ରେ ଲାଗିଛନ୍ତି। ମାନସ ପାଠ ପଢ଼ି ପାରାଦୀପରେ ଏକ ଘରୋଇ କମ୍ପାନୀରେ ଚାକିରି କରି ଯାହା ରୋଜଗାର କରୁଥିଲା, ବାପାଙ୍କୁ ଘର ଚଳାଇବା ପାଇଁ ସାହାଯ୍ୟ କରୁଥିଲା। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ନିଜେ ଏବେ ସାହାଯ୍ୟ ଅପେକ୍ଷାରେ। ଯେଉଁ ବାପାଙ୍କୁ ସେ ସାହାଯ୍ୟ କରୁଥିଲା, ସେହି ବାପା ଏବେ ପୁଅ ପାଇଁ ସାହାଯ୍ୟ ମାଗୁଛି। ମା ନିଜର ରୋଜଗାରିଆ ପୁଅକୁ ଧରି ମେଡିକାଲରେ ଥିବାବେଳେ ବାପ ଭାଇ ଟଙ୍କା ଯୋଗାଡ଼ରେ ଲାଗି ପଡ଼ିଛନ୍ତି। ନିଜର ଯାହା ବି ଥିଲା ବିକି ଭାଙ୍ଗି ସାରିଲେଣି। ବନ୍ଧୁ ବାନ୍ଧବ, ସାହି ପଡ଼ିଶାଙ୍କୁ ସାହାଯ୍ୟ ମାଗି ସାରିବା ପରେ ଏବେ ଆକୁଳ ନିବେଦନ କରୁଛନ୍ତି ନିଜର ପୁଅର ଜୀବନ ବଞ୍ଚାଇବା ପାଇଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ପାଠପୁର ଗ୍ରାମର ଜୟଦେବ ନନ୍ଦଙ୍କ ପୁଅ ମାନସ ନନ୍ଦ। ପ୍ରଥମେ ଘରୋଇ ମେଡିକାଲ ଏବଂ ପରେ କଟକ ବଡ଼ ମେଡିକାଲରେ ଚିକିତ୍ସା ହେଉଛନ୍ତି। ମାନସ ପାରାଦୀପରେ ଏକ ଘରୋଇ କମ୍ପାନୀରେ ଚାକିରି କରି ଯାହା ରୋଜଗାର କରନ୍ତି, ସବୁ ଘର କରିବା ଘର ଖର୍ଚ୍ଚ, ବୁଢ଼ାବୁଢ଼ୀ ବାପା ମାଙ୍କ ମେଡିସିନରେ ଖର୍ଚ୍ଚ ହୋଇଯାଏ। କିଏ ଜାଣିଥିଲା ତାଙ୍କର ଏ ଅବସ୍ଥା ହେବ ବୋଲି? ଯେଉଁ ବାପା ମାଙ୍କୁ ସେ ସାହାଯ୍ୟ କରୁଥିଲା, ସେହି ବାପା ମା ଏବେ ତା ପିଲାକୁ ବଞ୍ଚାଇବା ପାଇଁ ସାହାଯ୍ୟ ମାଗିବାକୁ ପଡୁଛି। ଜୟଦେବ ନନ୍ଦଙ୍କର ତିନୋଟି ପୁଅକୁ ନେଇ ହସ ଖୁସିରେ ଚଳୁଥିବା ସଂସାର କଳା ବାଦଲ ଢାଙ୍କି ହୋଇଯାଇଛି। ମାନସ ଏକମାତ୍ର ରୋଜଗାରିଆ ପୁଅ ହୋଇଥିବା ବେଳେ ମଝିଆ ପୁଅ ଏବେ ଭାଇ ପାଇଁ ଅନ୍ୟତ୍ର ଚାକିରି କରୁଛି। ସାନ ପୁଅ ଏବେ ଭାଇ ପାଇଁ ବାଙ୍ଗାଲୋର ଯିବା ପାଇଁ ମନସ୍ଥ କରିଛି। ନିଜର ବୋଲି ଯାହା କିଛି ଜମି ଥିଲା ବିକ୍ରି କରିସାରିଲେଣି। ବନ୍ଧୁ ବାନ୍ଧବ, ସାହି ପଡ଼ିଶା ସମ୍ବଳ ଅନୁସାରେ ସାହାଯ୍ୟ କରିସାରିଲେଣି। ପ୍ରଥମେ ଘରୋଇ ମେଡିକାଲ ଏବଂ ପରେ କଟକ ବଡ଼ ମେଡିକାଲରେ ଯାହା ଖାଲି ଆଖିକୁ କଟକ ମେଡିକାଲରେ ଯାହା ଖାଲି ଭାଗ୍ୟକୁ ଧରି ପଡ଼ି ରହିଛି ମା। ସରକାରଙ୍କ କୌଣସି ସୁବିଧାରେ ମାନସଙ୍କ ନାଁ ନଥିବାରୁ ମାନସ ଏବେ ସରକାରୀ ଅନୁଦାନକୁ ବଞ୍ଚିତ ହେଉଛନ୍ତି। ଗ୍ରାମ ଲୋକମାନେ ଦାବି କରୁଛନ୍ତି ମାନସକୁ ସରକାରୀ ସୁବିଧା ଯୋଗାଇ ଦେବା ସହ କୌଣସି ସରକାରୀ ଅବା ବେସରକାରୀ ସଂସ୍ଥା ମାନସକୁ ହାତ ବଢ଼ାଇଲେ ମାନସ ପୂର୍ବ ପରି ଠିକ୍ ହୋଇ ବାପା ମାଙ୍କୁ ସାହାଯ୍ୟ କରନ୍ତେ। ଏବେ କେବଳ ଦେଖିବାକୁ ବାକି ରହିଲା ସରକାର କି କୌଣସି ବଦାନ୍ୟ ବ୍ୟକ୍ତି କେବେ ସାହାଯ୍ୟର ହାତ ବଢ଼ାଉଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି, ସରକାରୀ କିମ୍ବା ବେସରକାରୀ ସଂସ୍ଥା ମାନସକୁ ସାହାଯ୍ୟ କରିବାକୁ ଚାହାନ୍ତେ, ତେବେ ତାଙ୍କ ଠିକଣା, ମାନସକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ଠିକଣା ହେଉଛି ଜୟଦେବ ନନ୍ଦ, ପାଟପୁର, ସାଲେପୁର, କଟକ। Mobile number 9938391966, account number 31989196600, IFSC code ହେଉଛି SBIN0003942। ମୋ ନାଁ ସୁଜାତା ନନ୍ଦ, ପାଟପୁର। ସିଏ ମୋର ଦେଢ଼ଶୁର ହେବେ। ସେ କ'ଣ କରୁଥିଲେ ଆଗରୁ? ଗାଁରେ କ'ଣ ସେବା ଶୁଶ୍ରୂଷା କରୁଥିଲେ? ସେ ବହୁତ ଲୋକଙ୍କ ସେବା କରିଛନ୍ତି। ସେ ବି ଚାକିରି ବି କରିଥିଲେ, କମ୍ପାନୀ ଚାକିରିରେ ଜବ୍ କରିଥିଲେ। ଆଉ ତାଙ୍କ ଦେହ ତ ଖରାପ ହେଲା। ଆଉ ସେ ତ ନିଜେ ସେବା କରିଥିଲେ, ଏଇନା ସେବା ପାଇଁ ଅନୁରୋଧ କରୁଛନ୍ତି। ଆଉ ସରକାର ସୁବିଧା କିଛି ମିଳିଲେ ସେ କେମିତି ଭଲ ହେଇକି ଘରକୁ ଆସିବେ, ଏଇଆ କାମନା। ସରକାର ଏବଂ ବେସରକାରୀ କିଛି ସାହାଯ୍ୟ କଲେ ସେ ରୋଗରୁ ମୁକ୍ତ ହୋଇପାରିବେ, ଏତିକି କାମନା। ମୁଁ ଚୌଧୁରୀ ଅନ୍ନଦା ପ୍ରସାଦ ନନ୍ଦ। ଆମ ଘର ଏଇ ପାଟପୁର ଚୌଧୁରୀ ସାହି, ବରାଦ ପଞ୍ଚାୟତ ଅନ୍ତର୍ଗତରେ। ଏ ମୋର ବଡ଼ ଭାଇ ହେବେ। ସେ ବି ଟିକେ ବହୁତ ମାନେ ଗରିବ ଶ୍ରେଣୀର ଲୋକ। ଆମେ ତାଙ୍କ ବଡ଼ ପୁଅର ବର୍ତ୍ତମାନ କିଡ଼ନୀ ରୋଗରେ ସେ ସମ୍ପୂର୍ଣ୍ଣ ଆକ୍ରାନ୍ତ ହେଇକିରି SCB medical କଲେଜରେ ଚିକିତ୍ସିତ ହେଉଛନ୍ତି। ତେଣୁ ତାଙ୍କ ପରେ ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ଗାଁରେ ରହିକିରି ଜନସେବା କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଥିଲା। ସମସ୍ତଙ୍କ ପାଖରେ ବସା ଉଠା, କାହାର କ'ଣ ଦରକାର ସବୁବେଳେ ସାହାଯ୍ୟ କରୁଥିଲା। ସାହାଯ୍ୟ ମନୋବୃତ୍ତିର ପିଲା। ବର୍ତ୍ତମାନ କିନ୍ତୁ ଠାକୁରଙ୍କର ଇଏ ସେ ପଡ଼ିଯାଇଛି ନିଜେ। ତେଣୁ କିପରି ସରକାରୀ ସ୍ତରରୁ ପ୍ଲସ୍ NGO, ବଡ଼ ବଡ଼ NGO ସଂସ୍ଥା ତରଫରୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡରୁ ଆଉ ଆମ MLAଙ୍କର ରିଲିଫ୍ ଫଣ୍ଡରୁ ଯଦି ତାଙ୍କୁ କିଛି ସାହାଯ୍ୟ ପ୍ରଦାନ କରାଯାଇ ପାରନ୍ତା, ତାହେଲେ ସେ ନିଶ୍ଚିତ ଉପକୃତ ହୁଅନ୍ତେ ଏବଂ ପିଲାଟି ଭଲ ହେଇଯାଇପାରନ୍ତା। ମୋ ନାଁ ଶ୍ରୀ ଜୟଦେବ ନନ୍ଦ, ଏ ପାଟପୁର ବରାଦ ପଞ୍ଚାୟତରେ ଆମ ଘର। ଆଉ ଆମର ଡିଷ୍ଟ୍ରିକ୍ଟ କଟକ, ସାଲେପୁର ଥାନା, ଏଇଆ ଆମର ପରିଚୟ। ମାନସିକ ଅବସ୍ଥା ମୋର ବହୁତ ଭଲ ନାହିଁ। କ'ଣ ହେଇଛି? ସେ ପୁଅର କିଡ଼ନୀ ଦୁଇଟା ଯାକ ପୁରା ଡ୍ୟାମେଜ୍, 50% ଭଲ ଅଛି। ତେଣୁ ମୁଁ ଏଠି ପଦ୍ମିନୀ ଠାକୁ ଦେଖିଥିଲି, ସେଠୁ 11 ଦିନ ରହିଲା ପରେ ବର୍ତ୍ତମାନ କଟକ ମେଡ଼ିକାଲ ଅଛି। ଆଜି 12 ଦିନ ହେଇଯିବ। ତା ସବୁଦିନ ବ୍ଲଡ଼ କରାହେଉଛି, ଧଳା ରକ୍ତ ଦିଆହେଉଛି, 3ଟା ବ୍ଲଡ଼ ଦିଆ ସରିଲାଣି। ତାପରେ ଏବେ କିଡ଼ନୀ କାଲି ତାର ମାଂସ ଟିକେ ନେଇକି ବାହାରେ ପରୀକ୍ଷା କରିବେ। ତାପରେ ଆସିଲେ ଫେର ତାପରେ ଗୋଟାଏ କ'ଣ ଏ ଯେଉଁ ବେକ ବାଟେ ବାହାରୁଛି ପାଣି, ସେ ହାତରେ ଗୋଟେ ମେସିନ୍ ଲାଗିବ, ସେଇଟା 20,000 ଟଙ୍କା ପଡ଼ିବ। ମୁଁ ଏପଟ ସେପଟ ହେଇକି ସବୁ ଖର୍ଚ୍ଚ ହେଇକି ମୁଁ ଲକ୍ଷେ ପର୍ଯ୍ୟନ୍ତ ଖର୍ଚ୍ଚ ହେଇଗଲାଣି। କାହିଁକିନା ମୋର ଯେଉଁ ରେସନ କାର୍ଡ଼ଟା ହେଉଛି ଅନ୍ତୋଦୟ କାର୍ଡ଼ଟା, ଅନ୍ତୋଦୟ କାର୍ଡ଼ରେ 2 ଜଣ ନାଁ କଟିଯାଇଛି ଆଉ 3 ଜଣ ନାଁ ଅଛି, ତେଣୁ କାର୍ଡ଼ରେ ମୁଁ କୌଣସି ସୁଯୋଗ ପାଉନି। ତେଣୁ ଏଇ ପ୍ରକାର ହିସାବରେ କେଉଁଠୁ କେତେ ପଇସା ମୁଁ ଆଣିକିରି କ'ଣ କରିବି? ଇଏ ତ ଯେଉଁ ରୋଗ କିଡ଼ନୀ ରୋଗ, ତାକୁ ତ ପଇସା ନାହିଁ ପାଖରେ, ତଥାପି ଆଠୁ ତାଠୁ ଆଣି ଧାର ଉଧାର କରି ବନ୍ଧାସନ୍ଧା ପକେଇ ଯାହା ଯେଉଁଠି ଥିଲା, ଆଉ ମୋ ପାଖରେ କିଛି ନାହିଁ। ମୋର ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ସରିଗଲାଣି। ତେଣୁ ଯଦି ସହୃଦୟ ବ୍ୟକ୍ତି ଯଦି ମୋତେ ଟିକେ ସହାୟ ହୁଅନ୍ତେ କି ବିପଦରେ ସାହାଯ୍ୟ କରନ୍ତେ, ଭଗବାନ ଜଗନ୍ନାଥଙ୍କର ମଙ୍ଗଳ କରନ୍ତେ, ଆଉ କ'ଣ କହିବି? ଆଉ ଏବେ ଆମର ବିଜେପିର ଯେ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମୁଁ ଶୁଣୁଛି ସେ କ'ଣ ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଯଦି ମୋତେ ଦୟାକରି ଯେତିକି କିଛି ସାହାଯ୍ୟ କରିଥାନ୍ତେ, ମୁଁ ଟିକେ ଉପକୃତ ହୁଅନ୍ତି ଆଉ ମୁଁ ବି ଟିକେ ବଞ୍ଚିଯାଆନ୍ତି, ପିଲାଟା ବଞ୍ଚିଯାଆନ୍ତା, ତାଙ୍କ ଧର୍ମ ହୁଅନ୍ତା, ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତେ। ଅନ୍ୟକୁ ସାହାଯ୍ୟ କରୁଥିଲା, ବର୍ତ୍ତମାନ ସିଏ ନିଜେ ସାହାଯ୍ୟ ପାଇଁ ହାତ ପତେଇଛି। ଘର ଲୋକ ଓ ଗ୍ରାମବାସୀମାନେ ସରକାର ଓ ବେସରକାରୀ ସଂସ୍ଥାକୁ ନିବେଦନ କରିଛନ୍ତି, କିଛି ସାହାଯ୍ୟ କଲେ ପିଲାଟି ବଞ୍ଚିପାରିବ ଏବଂ ରୋଗରୁ ନିରୋଗୀ ହୋଇପାରିବ। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।